ତ ଖବର ଅନୁଯାୟୀ ଟେଲିଗ୍ରାମ ହୋଇପାରେ ବନ୍ଦ। ହଁ, ତ ଇରାକ ଆଉ ଚାଇନାରେ ଅଲରେଡି ଟେଲିଗ୍ରାମ ବ୍ୟାନ୍ ହୋଇସାରିଲାଣି। କାହିଁକି ଟେଲିଗ୍ରାମର ସିଇଓ ଏବେ ଆରେଷ୍ଟ ହୋଇଛନ୍ତି ଫ୍ରାନ୍ସରୁ, କାରଣ ଟେଲିଗ୍ରାମ ଉପରେ ଲାଗିଛି ଇଲିଗାଲ ଆକ୍ଟିଭିଟିକୁ ପ୍ରମୋଟ କରିବାର ଦୋଷ। ତ ହଁ, ତ ଦୋଷ ଥିଲା ଏହା ଯେ ସାଇବର ଫ୍ରଡ୍ ଫାର୍ଷ୍ଟ ଜିନିଷ, ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ଚାଇଲ୍ଡ ପର୍ନୋଗ୍ରାଫି ବା ପର୍ନୋଗ୍ରାଫି ଯେଉଁଟାକି ଚ୍ୟାନେଲ ମାଧ୍ୟମରେ ହେଉଛି, ଆଉ ସେଇଟା ପଇସା ମଧ୍ୟ ସେଥିପାଇଁ ନେଉଛନ୍ତି। ତାପରେ ହେଲା ଡ୍ରଗ୍ସ, ଡ୍ରଗ୍ସର ତସ୍କରୀ ମଧ୍ୟ ହେଉଛି। ତ ଆଉ ଗୋଟେ ଜିନିଷ ହେଲା ଆତଙ୍କବାଦୀ ସଂଗଠନ ବା ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଏଇ ଦ୍ୱାରା ହେଉଛି। ତ ଏଇ ଜିନିଷକୁ ନେଇକି ଆରେଷ୍ଟ ହୋଇଛନ୍ତି ଟେଲିଗ୍ରାମର ସିଇଓ। ତ 95 କୋଟି ୟୁଜର୍ ଅଛନ୍ତି ଟେଲିଗ୍ରାମର, ତା ସହିତ 10 କୋଟି ଅଛନ୍ତି ଇଣ୍ଡିଆର। ଇଣ୍ଡିଆର ତ ସବୁ ୟୁଜ୍ କରୁଛନ୍ତି, ଆଉ ସେ ବି ପୁଣି ବଡ଼। ତ ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି ତାହେଲେ କ'ଣ କରିବେ ଆପଣ ଆପଣ ଭାବନ୍ତୁ। ତାପରେ ହଁ, ଏପର୍ଯ୍ୟନ୍ତ ଇଣ୍ଡିଆରେ ବ୍ୟାନ୍ ହୋଇନି, ଏହାପରେ ଇନ୍ଭେଷ୍ଟିଗେସନ୍ ଚାଲିଛି, ହୁଏତ ବ୍ୟାନ୍ ହୋଇପାରେ। ତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି ତାହେଲେ ଦେଖି ଚାହିଁ ୟୁଜ୍ କରନ୍ତୁ, ବା ତା'ଠୁ ବଞ୍ଚିକି ରୁହନ୍ତୁ, ବା ସତର୍କତା ଅବଲମ୍ବନ କରନ୍ତୁ। କାରଣ କୌଣସି ଗୋଟେ ଆପ୍କୁ ବନ୍ଦ କରିଦେଲେ କିମ୍ବା ତାକୁ ବ୍ୟାନ୍ କରିଦେଲେ ଇଲିଗାଲ ଆକ୍ଟିଭିଟି ବନ୍ଦ ହେବନି, ଏମିତି ବହୁତ ପ୍ରକାର ଆପ୍ ଅଛି। ତେଣୁ ସତର୍କ ରହିବା ଆମର ଦାୟିତ୍ୱ, ସତର୍କ ରହିଲେ କୌଣସି ଆପ୍ ଆମର କିଛି କରିପାରିବନି। ତ ଦେଖନ୍ତୁ, ଯେଉଁଠି ବି ଆପଣ ସନ୍ଦିଗ୍ଧ ଜିନିଷ ଦେଖୁଛନ୍ତି ତାକୁ ରିପୋର୍ଟ କରନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ, ସେପର୍ଯ୍ୟନ୍ତ ଯାଇଯାଉ।